ଏଭ୍ରିୱାନ୍, ହରେ କୃଷ୍ଣା। ଆଜି ସକାଳୁ ଉଠି ଦେଖିଲା ବେଳକୁ ଟିକେ ବର୍ଷା ଉଠେଇଥିବାରୁ ଇଚ୍ଛା ହେଇଥିଲା ଟିକେ କୋଳଥ ଡାଲି ଖାଇବାକୁ। ଯେହେତୁ ଏଇଟା ଖରା ଦିନ, କାଳବୈଶାଖୀର ଦିନ ଚାଲିଛି, କେତେବେଳେ ଯେ କ'ଣ ମାଡ଼ି ଆସୁଛି କିଛି ଜଣା, କେତେବେଳେ ଘଡ଼ଘଡ଼ି ତ କେତେବେଳେ ବର୍ଷା, କେତେବେଳେ ବିଜୁଳି ତ କେତେବେଳେ ଦେଖୁନାହାନ୍ତି ରେନବୋ ଆସିଗଲାଣି ବାହାରେ। ଏଇ ରେନବୋ, ବର୍ଷା ସବୁ ଦେଖୁ ଦେଖୁ ମନେ ପଡ଼ିଲା ପୁଅର ଟିକେ ଫଟୋ ସୁଟ୍ କରିବାର ଅଛି। ଦେଖୁନାହାନ୍ତି, ଆମେମାନେ ସମସ୍ତେ ମିଶିକି କେମିତି ଲାଗି ପଡ଼ିଛୁ ଫଟୋ ସୁଟ୍ କରିବା। ଫଟୋ ଫଟୋ ଉଠା ଉଠି କଲା ପରେ ସ୍ୱାମୀ କହିଲେ, ମୋ ପାଇଁ ଟିକେ ନୁଡଲ୍ସ ବନେଇ ଦଉନୁ। ମତେ ତ ଏଇସବୁ ଜିନିଷ ଏତେ ଭଲସେ ବନେଇ ଆସେନି, ତଥାପି ଟ୍ରାଏ କଲି ଯାହା ଘରେ ଅଛି ସେଇଥିରେ କରିବା ପାଇଁ। ହେଲେ ଘରେ ଯେହେତୁ କିଛି ନଥିଲା, ଲାଷ୍ଟରେ ଅଣ୍ଡା ପକେଇ ମ୍ୟାଗିକୁ ସୁନ୍ଦର କରାଗଲା। ଏତେ ସବୁ ଜିନିଷ ଯୁଗାଡ଼ ବନେଇ ମୁଁ ନୁଡଲ୍ସ ବନେଇଥିବାରୁ ସ୍ୱାମୀ ମୋତେ ଗିଫ୍ଟରେ ଦେଇଥିଲେ ପୋଲୋ ଚକୋଲେଟ୍। ପୋଲୋ ଚକୋଲେଟ୍ଟା ତ ପଛରେ ଖାଇବି, କିନ୍ତୁ ତାକୁ ଦେଖିକି ମୋର ବହୁତ ସାରା ସ୍ମୃତି ଛୋଟବେଳର ମନେ ପଡ଼ିଯାଇଥିଲା ଆଉ ମୋ ମନଟା ଭାରି ଖୁସି ହେଇଯାଇଥିଲା। ଖାଇବା ପୂର୍ବରୁ ଟିକେ ଭିଡ଼ିଓ ବନେଇ, ଭିଡ଼ିଓ ବନେଇଲା ବେଳେ ଦେଖିଲି ମୁହଁରେ ପିମ୍ପଲ୍ସ ହେଇଛି। ହେଲେ ଅନ୍ତରାତ୍ମା କହିଲା, ନା ମ, ଏଇଟା ବ୍ୟୁଟି ସ୍ପଟ୍।